नमस्कार प्राइम डिबेट को स्वागत। पंचायत निर्वाचन फल आसवा पर एक चर्चा होता जे राज्य मंत्रिमंडल अदल बदल हो पाए को माने फेल होती को माने भल प्रदर्शन कर आधार में ओलट पलट कर पारती बीजेडी सुप्रीमो एवं सरकार मुख्य नवीन पट्टनायक केबे हम को आधार रे हम ताकु नेकी सस्पेंस जारी रही कि कम से कम गोटे सस्पेंस पर्दा उठी जे हम एक संकेत देखते बीजेडी सुप्रीमो जिते दिल्ली फेरी किंतु कथा होची को आधार रे हम पंचायत निर्वाचन फलाफल को मापकाठी भाव में निजी कि सफलता और विफलतार जो जो मंत्री माने निज निज एरिया रे फेल मारी जो बीजेडी को सफलता मिलना से आउट कर कि जो जो अंचल भल प्रदर्शन कर दल से अंचल प्रतिनिधि मानू सुजोग मिल कि मंत्रिमंडल ने भली अनेक चर्चा होनेक आशा बांधि अनेक आशंका भी करूँ जो मान भल फल होना आशंका करने स्वाभाविक कथा या छड़ा पूर्वर कि मंत्री बिवाद घर को आसी कि मंत्री प्रदर्शन को लेकिन प्रश्न उठू तो से भविष्य आशंका देखा कि ये संकेत जिते बड़े आसूरी मुख्यमंत्री मुहर खोत तो यह अनेक प्रश्न आसू ए सबू प्रश्न को लेकिन आज प्राइम डिबेट कहा मुंडरे खंडा पंचायत परीक्षा रे फेल मंत्री सतर्क घंटी सात दिनिया दिल्ली गस्तर फेरी मंत्रिमंडल अदल बदल संकेत देले बीजेडी सुप्रीमो नवीन पट्टनायक पंचायत निर्वाचन फलाफल समीक्षा सह मंत्रिमंडल अदल बदल नहीं चिंता कर संकेत देखते नवीन We will look into that and see what needs to be done. Yes, we have already begun the process of reviewing the panchayat poll results. आमर जो व्यवस्था रही गणतांत्रिक विधि व्यवस्था से राज्य में मुख्यमंत्री जे नेता एवं देश में जे पार्लियामेंटरी नेता से तांग निष्पत्ति नहीं करी थांदे तेणु से जहाँ निष्पत्ति नेबे दलर मुख्य हिसाब से हो राज्यर मुख्यमंत्री हिसाब से हो सेटा समस्त मानिबे मंत्रिमंडल अदल बदल पई पंचायत प्रदर्शन को आधार करि परंती मुख्यमंत्री पंचायत निर्वाचन रे कलाहांडी रे नगर उन्नयन मंत्री पुष्पेंद्र सिंहदेव एवं मयूरभंज रे क्रीडा मंत्री सुदाम मार्निंग गड़ संपूर्ण भुसुड़ी पड़ी वरिष्ठ मंत्री देवी प्रसाद मिश्र एवं जोगेन्द्र बेहरा अंचल पद्म फुटी बयन शिल्प मंत्री स्नेहांगिनी चुरिया अनुसूचित जाति जनजाति कल्याण मंत्री लाल बिहारी हिमिरिका प्रदर्शन को नहीं भी खुशी नुहंती सभापति गंजाम रे बीजेडी जबरदस्त प्रदर्शन को देखिले वरिष्ठ नेता सूर्यनारायण पात्र को मंत्री पद मिलवा चर्चा से आधार में आठगढ़ विधायक रणेन्द्र प्रताप स्वाई पूरी विधायक महेश्वर महांती मंत्रिमंडल में सामिल संभावना अधिक मन हो पंचायत निर्वाचन रे जो मानकर अत्यंत नैराश्यजनक प्रदर्शन होती जो मंत्री मानक निर्वाचन मंडली अंचल से विताड़ित करिवार ये निश्चित भाव एक संकेत बोली विवेचना करा जाई परिवो जो माने निज अंचल रे संगठन को मजबूत बा सुदृढ़ करके रखिबे सेई माने ही केवल मंत्रिमंडल रे स्थानित हेई परिवे सूचना मिली विधानसभा बजेट अधिवेशन परे होई पारे मंत्रिमंडल अदल बदल भुवनेश्वर कैमरामैन सुकांत प्रशांत और संजय विकास महांती और दुर्गा प्रसाद षडंगी ईटीवी न्यूज तो जो भी भाव में चर्चा वर्तमान जोर धरी भाड़ी पड़ी कहा मन में आशा कहा मन में आशंका किए हुए तो जे पंचायत निर्वाचन फलाफल को आधार कर मंत्रिमंडल संप्रसारण कथा कह द्वित कथा हूँ जदि मंत्रिमंडल संप्रसारण हो कि बाद दि जाऊँ और किसी को सामिल कर संगठन उपर दल उपर तार कौन प्रभाव पड़े आगक निर्वाचन आसूरी अनेक प्रश्न उठू आम सहित पैनल अच्छा प्रशांत मुदुली विजु जनता दल विधायक वरिष्ठ नेता संजय जेना अच्छा वरिष्ठ सांबादिक विपिन सिंह आम सहित अच्छा वरिष्ठ सांबादिक आप समस्त को स्वागत करथम सहित विपिन सिंह आप मतामत नाकू चाहिए ये जो अदल बदल कथा संकेत देखते रिशफल कथा संकेत देखते बीजेडी सुप्रीमो तथा मुख्यमंत्री आपको कौन लगुच आधार कौन हो पाए यार नवीन बाबू तो आप प्रथम देखो जो पंचायत इलेक्शन सरला
ଜିଲ୍ଲା ପରିଷଦର ସେ ଯେତେବେଳେ ସବୁ କଥା ସମସ୍ତେ ଆଲୋଚନା କରୁଥିଲେ ଯେ ମତାମତ ମୁଖ୍ୟମନ୍ତ୍ରୀ କିଛି ଦେଉନଥିଲେ, ଚୁପଚାପ ସେ ରହିଥିଲେ। ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ ନିର୍ବାଚନ କମିଶନ ରାଜ୍ୟ ନିର୍ବାଚନ କମିଶନର ଘୋଷଣା କଲା ପରେ ସେ ଯେଉଁ ପ୍ରତିକ୍ରିୟା ରଖିଲେ, ଦଳରେ ରଖିଲେ ଏବଂ ଦଳ ବାହାରେ ବି ରଖିଲେ, ସେଥିରେ ସେ ଖୋଲାଖୋଲି ଭାବରେ କହିଲେ, ପ୍ରଥମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଲେ ସେ କହିଲେ ସରକାର ଆଉ ସଂଗଠନରେ ସଂଶୋଧନ ମୁଁ କରିବି, କରେକ୍ଟ ମେଜର ନେବି, କରେକ୍ସନ ମେଜର ଯିଏ ନେବେ ବୋଲି ଯେତେବେଳେ କହିଲେ, ସେ ସଂଶୋଧନ କରିବେ ବୋଲି ଯେତେବେଳେ କହିଲେ, ସେଥିରୁ ସେ ସୂଚନା ଦେଲେ ପଦକ୍ଷେପ ନେବେ। ତାପରେ କହିଲେ ମୁଁ କିଛି ବିଧାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ, ଖୁସି ନୁହେଁ। ତେଣୁ ସିଏ ଯେତେବେଳେ କହିଲେଣି ଯେ ମୁଁ କିଛି ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଫଳାଫଳ ହେଇଛି ପଞ୍ଚାୟତ ନିର୍ବାଚନରେ, ମୁଁ କିଛି ବିଧାୟକଙ୍କ କାର୍ଯ୍ୟକଳାପରେ ସମର୍ଥନ ନୁହେଁ, ପ୍ଲସ୍ ତାପରେ ସେଠାରେ କହୁଛନ୍ତି ଯେ ସରକାର ଆଉ ସଂଗଠନରେ ପରିବର୍ତ୍ତନ ମୁଁ କରିବି। ତେଣୁ ଏଇ ଜିନିଷଟାକୁ ମିଶାଇଲେ ସେ ସେତେବେଳୁ ସୂଚନା ଦେଲେଣି ଯେ ମନ୍ତ୍ରିମଣ୍ଡଳରେ ଆଉ ସାଂଗଠନିକ ବ୍ୟବସ୍ଥାରେ ସେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେ ଜିନିଷଟା ଆଜି ସେ କ୍ଲିୟର କଲେ। ଆଗରୁ ସେ ଯେତେବେଳେ ଆମେ ଯେତେବେଳେ ତାଙ୍କୁ ସବୁ ପଚାରୁ କୌଣସି ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, ସାଧାରଣତଃ ସେ ଦୁଇ ବର୍ଷ ପରେ ତାଙ୍କ ମନ୍ତ୍ରିମଣ୍ଡଳରେ, ଦେଖନ୍ତୁ ଅତୀତ କଥା ଦେଖିଲେ, ଦୁଇ ବର୍ଷ ପରେ ସେ ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ କରୁଥାନ୍ତି। କିନ୍ତୁ ଏଥରକ ଯେତେବେଳେ ସେ ଧାରାଟାକୁ ସେ ଭାଙ୍ଗିଛନ୍ତି, ଆଉ ଯେତେବେଳେ ପଚାରିଲୁ ସେ ସବୁବେଳେ ସେ କଥାଟାକୁ ଆଡ଼େଇ ଯାଆନ୍ତି, ସବୁବେଳେ ଏଡ଼େଇ ଯାଇ ଯାଉଥିଲା ବେଳେ ଆଜି ସେ ଖୋଲାଖୋଲି କହୁଛନ୍ତି ମୁଁ ଏ ବିଷୟରେ ଅନୁଧ୍ୟାନ କରୁଛି। ଏ ବିଷୟରେ ଅନୁଧ୍ୟାନ କରୁଛି କହିବା ମାନେ ସେ ନିଶ୍ଚୟ କିଛି କରିବାକୁ ଯିବେ ବୋଲିକି ଆମେ ଧରିବାକୁ ପଡ଼ିବ। ଯେପରି ବିଧାନସଭା ବର୍ତ୍ତମାନ ଅଛି, ବର୍ତ୍ତମାନ ତ କିଛି କରିବେନି, ଏପ୍ରିଲ ପରେ, ଏପ୍ରିଲ ବିଧାନସଭା ସରିଲା ପରେ ସେ ତାଙ୍କର ପଦକ୍ଷେପ ନେଇପାରନ୍ତି। ସେ କହୁଛନ୍ତି ମୁଁ ସାଂଗଠନିକ ବ୍ୟବସ୍ଥାର ସମୀକ୍ଷା ବି ମଧ୍ୟ ଆରମ୍ଭ କରିଦେଇଛି, ସାଂଗଠନିକ ବ୍ୟବସ୍ଥାର ଯେଉଁ ସମୀକ୍ଷା, ଯେଉଁ ନିର୍ବାଚନ ବିପର୍ଯ୍ୟୟର ଯେଉଁ ସମୀକ୍ଷା, ସେ ସମୀକ୍ଷା ମଧ୍ୟ ସେ ଆରମ୍ଭ କରିଦେଇଛନ୍ତି ବୋଲି ଆଜି ସୂଚନା ଦେଲେ। ଦୁଇଟା ଯାକ କଥାର ସେ ଆଜି ସୂଚନା ଦେବା ପରେ ଏଥିରେ ଆଉ କିଛି ଭାବିବାର ନାହିଁ ଯେ ସେ ଆଉ ପରିବର୍ତ୍ତନ ନ କରିବେ ବୋଲି। ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନିଶ୍ଚିନ୍ତ କରିବେ, କିନ୍ତୁ କଥା ହେଉଛି ଏଠି କେଉଁ ଆଧାରରେ ପରିବର୍ତ୍ତନ କରିବେ। ଯେହେତୁ ସେ ଜିଲ୍ଲା ପରିଷଦର କଥା କହିଛନ୍ତି, କିଛି ବିଧାୟକଙ୍କ କାର୍ଯ୍ୟକ୍ରମରେ ସେ ସନ୍ତୁଷ୍ଟ ନୁହନ୍ତି, ତେଣୁ ବିଧାୟକ ତ ମନ୍ତ୍ରୀ କହିନଥାନ୍ତେ, ସେଣୁ ବିଧାୟକଙ୍କ ନାଁ ନେଇକି କହିଛନ୍ତି। ସମସ୍ତେ ବିଧାୟକ ନିଜ ନିଜ ମନ୍ତ୍ରୀ, ଜଣେ ନିଜ ନିଜ ନିର୍ବାଚନ ମଣ୍ଡଳ ଜଣେ ଲେଖା ବିଧାୟକ, ତେଣୁ ସେଇ ଆଧାରରେ ଆପଣ ଯଦି ଆପଣ ଦେଖିବେ କିଛି ମନ୍ତ୍ରୀ ଯେଉଁମାନଙ୍କର ଖରାପ ପ୍ରଦର୍ଶନ ହେଇଛି, ଆପଣ ଯେଉଁଟା ବି କଥା କହୁଥିଲେ, ଖାଲି ଖରାପ ପ୍ରଦର୍ଶନ ଜିଲ୍ଲା ପରିଷଦ ନିର୍ବାଚନରେ ହେଇଛି ବୋଲି ତାଙ୍କୁ ବିଧାୟ କରିବା, ଅନ୍ୟ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି। ତାପରେ ଘଟଣା ହେଉଛି ଏ କଥା ବି ଗୋଟେ କଥା ଆପଣ ମନେ ରଖନ୍ତୁ, ଉଠିଛି ଆଗରୁ ଯେଉଁ ଧାରଣାଟା ରହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ନବୀନ ପଟ୍ଟନାୟକ ଯାହାକୁ ଛିଡ଼ା କରିଦେବେ, ଶଙ୍ଖ ଚିହ୍ନରେ ଯିଏ ଛିଡ଼ା ହେବ ସେ ଜିତିବ, ଏଇ ଯେଉଁ ଭାବଧାରାଟା ଥିଲା, ଏଇ ଯେଉଁ ଧାରଣାଟା ଥିଲା, ସେ ଧାରଣାଟା ଏଥରକ ଭାଙ୍ଗିଛି। କାରଣ ନବୀନ ବାବୁ ଯେଉଁଟା ଭାବୁଥିଲେ ଯେ ତାଙ୍କ ନାଁରେ ଖାଲି ଭୋଟ ଅଛି ଆଉ ଯାହାକୁ ଛିଡ଼ା କରିଦେବେ ସେ ଜିତିଯିବ, ଆଉ ସଂଗଠନର କିଛି ନାହିଁ କି ତଳସ୍ତର ନେତୃତ୍ୱର କିଛି ନାହିଁ, ସେ ଧାରଣାଟା ଭୁଲ ପ୍ରମାଣିତ ହୋଇଛି। ତଳସ୍ତରରେ ସାଂଗଠନିକ ବ୍ୟବସ୍ଥା, ତଳସ୍ତର କର୍ମୀଙ୍କର ମନୋଭାବ, ଏସବୁ ଜିନିଷକୁ ଦେଖିବାକୁ ପଡ଼ିବ। ତେଣୁ ଏ ଦୃଷ୍ଟିରୁ ସେ ବି କଥା କହିସାରିଲେଣି ଯେ ବିଧାୟକଙ୍କ ଉପରେ ସବୁ ଦୋଷ ଠେଲି ସାରିଲେଣି। ବିଧାୟକଙ୍କର ଦୋଷ ପ୍ରଶାନ୍ତ ବାବୁ, ଯଦି ଭଲ ହେଲା ସେଟା ବିଧାୟକଙ୍କ ମୁଣ୍ଡରେ ଯିବ, ଯଦି ଖରାପ ହେଇଛି ସେଟା ମଧ୍ୟ ବିଧାୟକଙ୍କ ମୁଣ୍ଡରେ ଯିବ, ଏବଂ ସେ ଆଧାରରେ ଏ ଅଦଳ ବଦଳ ହେବ ବୋଲି ସଂକେତ ମିଳୁଛି। ଭଲ ହେଲେ ବିଧାୟକଙ୍କ ମୁଣ୍ଡରେ ଯାଉନି, ଭଲ ହେଲେ ଶ୍ରେୟ ଯାଉଛି ମୁଖିଆଙ୍କ ପାଖକୁ, ଖରାପ ହେଲେ ଯାଉଛି ବିଧାୟକଙ୍କ ମୁଣ୍ଡକୁ। ପ୍ରଶାନ୍ତ ବାବୁ, ଏଇଟା ଗୋଟେ ସ୍ୱାଭାବିକ କଥା, ଦଳରେ ନେତା ହିସାବରେ ଇଏ ଯେଉଁ କଥା ଉଠୁଛି ଜିତିବା କଥା, ଯାହାକୁ ଛିଡ଼ା କରିଦେଲେ ଜିତିବା କଥା, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହଁ। ତା ଭିତରେ ତମେ 147 ବିଜୁ ଜନତା ଦଳ ବିଧାୟକ ହେଇଥାନ୍ତୁ, ବେଳେବେଳେ ଟିକେଟ୍, ସଂଗଠନ ଏବଂ ତା ସହିତ ଭୋଟ ମଧ୍ୟ ଗୋଟେ ମ୍ୟାନେଜମେଣ୍ଟ, ଏ ସବୁକୁ ଆଧାର କରି ଭୋଟରେ ଜିତାପଟ ହୁଏ। ଯିଏ ଟିକେଟ୍ ନିଅନ୍ତି ଯେଉଁମାନେ, ସେମାନେ ମଧ୍ୟ ତାଙ୍କର ମ୍ୟାନେଜମେଣ୍ଟ କିଛି ଦୋଷ ତ୍ରୁଟି ଥାଇପାରେ, ଆଞ୍ଚଳିକ କିଛି ସମସ୍ୟା ସୃଷ୍ଟି ହେଇପାରେ, ଇଲେକ୍ସନ୍ ଭିତରେ ମଧ୍ୟ ବେଳେବେଳେ ଦେଖାଯାଇଛି, ଇଲେକ୍ସନ୍ ଭିତରେ ମଧ୍ୟ ଗୋଟେ ଗୋଟେ ଇସ୍ୟୁ ହେଇଯାଏ, ଗୋଟେ ଗୋଟେ ଅଞ୍ଚଳରେ ଆଞ୍ଚଳିକ ଇସ୍ୟୁ, ଯେଉଁଥିରେ ଗୋଟେ ଗୋଟେ ସିଟ୍ ମଧ୍ୟ ଭୋଟ ସଂଗଠନ ଥାଇକରି ମଧ୍ୟ ହାରିଯାଆନ୍ତି। ତେଣୁ ହାରିବାର ଅନେକ କାରଣ, ଜିତିବାର ଅନେକ କାରଣ ଥାଏ। ତେବେ ସେ ଯାହା ହଉ, ଆମ ଦଳରେ ସେ କଥା ସତ ନୁହେଁ ଯେ ବିଜୁ ଜନତା ଦଳରେ ନବୀନଙ୍କ ନାଁରେ ଭୋଟ ଆସେ ଏବଂ ଯାହାକୁ ବି ଛିଡ଼ା କରାଇଦେଲେ ସେ ଜିତିଯିବ, ଏ କଥା ସତ ନୁହେଁ। ନା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ ନାହିଁ, ଏବଂ ଆମ ଦଳରେ ଯେଉଁ କଥା ଚର୍ଚ୍ଚା ହୁଏ, ଗୋଟେ କଥା କୁହନ୍ତୁ, ଯେଉଁ କଥା ଚର୍ଚ୍ଚା ହୁଏ ଯେ ବିଜେଡି ଟିକେଟ ଯିଏ ପାଇଲା, ଶଙ୍ଖ ଚିହ୍ନ ଯାହା ପଛରେ ରହିଲା, ସେ ଯିଏ ବି ହେଇଥାଉ ଜିତିଯିବ, କେବଳ ସେତିକି ଦରକାର, ଶଙ୍ଖ ଚିହ୍ନ ବିଜେଡି। ନାଇଁ, ମୁଁ ତ କହିସାରିଛି ଆମେ ତ 147 ଜିତିଥାନ୍ତୁ, ଆମେ 117 କାହିଁ ଜିତିଛୁ? ତେଣୁ ଜିତିବାରେ ମଧ୍ୟ କିଛି ଏକମାତ୍ର ଶଙ୍ଖ ଏବଂ ନବୀନ ବାପକାଠି ନୁହଁ, ଭାବମୂର୍ତ୍ତି, ଏକମାତ୍ର ଏକମାତ୍ର ନବୀନ, ନବୀନଙ୍କ ଭାବମୂର୍ତ୍ତି ଏବଂ ଶଙ୍ଖ ଚିହ୍ନ ମାପକା ମାନେ ପର୍ଯ୍ୟାପ୍ତ ନୁହେଁ ଜଣକୁ ଜିତେଇବା, ଏଟା କୌଣସି ଦଳରେ ମଧ୍ୟ ନୁହଁ, କେବଳ ନବୀନ ପଟ୍ଟନାୟକ ନୁହଁ, କୌଣସି ଦଳର କଥା ପଚାରୁଛୁ, ଏଟା କୌଣସି ଦଳରେ ନୁହଁ।
ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ମଧ୍ୟ ଦଳର ସର୍ବୋଚ୍ଚ ନେତା ସଭାପତି। ଏବଂ ଦଳର ଆଜି ଇଲେକ୍ସନ୍ ପରେ ଯେଉଁ ତର୍ଜମା ହେଉଛି, ଯେଉଁ ଭୋଟର ରେଜଲ୍ଟର ଯେଉଁ ତର୍ଜମା ହେବ ବୋଲି ଯେଉଁ ସଙ୍କେତ ଦେଇଛନ୍ତି, ତାକୁ ଆଧାର କରି କିଏ ଭାବୁଛନ୍ତି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସେ ତୀର୍ଯ୍ୟକ ଅର୍ଥ ହୋଇପାରେ। କିନ୍ତୁ କଥା ହେଉଛି ତିନି ବର୍ଷ ହେଲାଣି ସେ କଥା କେବଳ ସେଇ ହିଁ କହିପାରିବେ, ନେତା ହିଁ କହିପାରିବେ। କିନ୍ତୁ ସେ ଯେଉଁ କଥା କହିଛନ୍ତି ସମୀକ୍ଷା କରାଯିବ, ଏ ସମୀକ୍ଷାର ତୀର୍ଯ୍ୟକ ଅର୍ଥ ବାହାରିପାରେ ଯେ ମନ୍ତ୍ରିମଣ୍ଡଳ ବ୍ୟାପକ ଅର୍ଥଟା କ'ଣ ସେ ତ କହିଛନ୍ତି ରେଜଲ୍ଟର ସମୀକ୍ଷା କରାଯିବ, ଆଧରେ ଯେଉଁ ପଞ୍ଚାୟତ ସ୍ତର ଇଲେକ୍ସନ୍ ଯାଇଛି, ରିସେଣ୍ଟଲି ଯାଇଛି, ତାର ସମୀକ୍ଷା କରିବେ। କିଛି ମନ୍ତ୍ରୀ ଭାଇ, କିଛି ବିଧାୟକ ଯେଉଁମାନେ ସାଂଗଠନିକ କ୍ଷେତ୍ରରେ ଦୁର୍ବଳ ହୋଇଛନ୍ତି ତାଙ୍କ ଅଞ୍ଚଳ, ତା ପ୍ରତି କିଛି ପ୍ରତିକାର କରିବେ, ତା ପାଇଁ କିଛି ମଡିଫିକେସନ୍ କରାଯାଇପାରେ, ସାଂଗଠନିକ ସ୍ତରରେ ମଧ୍ୟ କରାଯାଇପାରେ। ତା ଅର୍ଥ କେବଳ ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ସେକଥା କାହିଁ ଭାବୁଛନ୍ତି, ସାଂଗଠନିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ। ମାନେ ଭଲ କରିଛନ୍ତି ଯେଉଁମାନେ, ସ୍ୱାଭାବିକ କଥା ସେମାନଙ୍କୁ ସାଂଗଠନିକ ସ୍ତରରେ ଅଧିକା ଦାୟିତ୍ୱ ଦିଆଯାଇପାରେ, ପଦୋନ୍ନତି ମିଳିବ, ସାଂଗଠନିକ ପଦପଦବୀ ମଧ୍ୟ ମିଳିପାରେ। ଆମେ ପଦପଦବୀ ଅର୍ଥ କେବଳ ମନ୍ତ୍ରୀ ହେବା କାହିଁ ଭାବିବା, ପ୍ରଶାନ୍ତ ମୁଦୁଲିଙ୍କ ସୁଯୋଗ ଆସିବ ନା, ସେ କଥା କେବଳ ନବୀନ ପଟ୍ଟନାୟକ ଛଡ଼ା ଆମ ଦଳରେ କେହି ଜାଣିନାହାନ୍ତି। ଏବଂ ଏଇଟା ହଉଛି ଆମ ଦଳ କାହିଁକି କୁହାଯାଇ ନପାରିବ, ଭଲ ପ୍ରଦର୍ଶନ କରିଛନ୍ତି, ଭଲ ପ୍ରଦର୍ଶନ ଅର୍ଥ ନୁହଁ ଯେ କେବଳ ମନ୍ତ୍ରୀ ହେବା, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ ଯେ ମନ୍ତ୍ରୀ ହେବେ ସେ କଥା ନୁହଁ, ସାଂଗଠନିକ ପ୍ରମୋଶନ ବି ମିଳିପାରେ। ଏଠି ମୁଁ କହି ରଖିବାକୁ ଚାହେଁ, କେତେକ ମନ୍ତ୍ରୀ ଯାହାଙ୍କ ଅଞ୍ଚଳରେ ଭଲ ପ୍ରଦର୍ଶନ ହେଇନାହିଁ ବୋଲି ଆପଣ ଦେଖାଉଛନ୍ତି, ତା ଅର୍ଥ ସେ ଭଲ ମନ୍ତ୍ରୀ ଯେ ନୁହନ୍ତି ଏଇଟା ତା ପ୍ରମାଣ ନୁହଁ। ତାଙ୍କର ସମସ୍ତ ଯୋଗ୍ୟତା ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ମଣ୍ଡଳ ଚଳେଇବାରେ ସେ ଦକ୍ଷତା ପ୍ରତିପାଦନ କରିଛନ୍ତି। ସାଂଗଠନିକ କ୍ଷେତ୍ରରେ କୋଉଠି କ'ଣ ଏପଟ ସେପଟ ହେଇଛି ତାକୁ ମଧ୍ୟ ତାକୁ ସୁଧାରି ଦେବେ, ଇଏ ଦକ୍ଷତା ମଧ୍ୟ ସେମାନଙ୍କର ଅଛି। ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି, ମୁଁ ସହିତ ସଞ୍ଜୟ ଜେନାଙ୍କ ପାଖକୁ ଯିବାକୁ ଚାହିଁବି। ଦଳ ସଂଗଠନକୁ ଜିତେଇବାରେ ଦକ୍ଷତା ଏବଂ ମନ୍ତ୍ରୀ ଭାବ ନିଜର ଦକ୍ଷତା, ଏଠି ବିଜୁ ଜନତା ଦଳରେ କେଉଁ ଦକ୍ଷତାକୁ ଗୁରୁତ୍ୱ ଦିଆଯିବ, ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କର ଏହି କଥାକୁ ଯଦି ଯାହା ସହିତ ବିପିନ ସିଂହ କଲେ ଯଦି ଗୋଟେ ସଙ୍କେତ, ପଜିଟିଭ ସଙ୍କେତ ଭାବରେ ନିଆଯିବ ଯେ ନିଶ୍ଚିତ ଅଦଳ ବଦଳ ହେଉଛି, କେଉଁ ଦକ୍ଷତାଟା ଏଠି କାମ ଦେବ, ସଂଗଠନକୁ ଦଳକୁ ସେ ମଜବୁତ କରାଇ ପାରିଛନ୍ତି ନା ସରକାରରେ ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାମ ତୁଲାଇଛନ୍ତି? ଦେଖନ୍ତୁ, ଯେଉଁ ବିଷୟ ଆମେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇକି ଆଲୋଚନା କରୁଛୁ, ଯେମିତି ଶ୍ରୀଯୁକ୍ତ ସିଂ କହିଲେ ଯେ ନର୍ମାଲି ଗତ ଟର୍ମରେ ତୃତୀୟ ପାଳିରେ 2 ବର୍ଷରେ ପରିବର୍ତ୍ତନ କରିଥିଲେ, ଏବେ ସେ ସମୟ ଅତିକ୍ରାନ୍ତ ହୋଇସାରିଛି। ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ଆବଶ୍ୟକତା ଏଇଥିପାଇଁ ବି ଅଛି ଯେ ମନ୍ତ୍ରୀ ଜଣେ ଇସ୍ତଫା ଦେଇଛନ୍ତି, ତାଙ୍କ ବଦଳରେ ଲୋକ ବି ଦରକାର। ତେଣୁ ଗୋଟେ ପରିବର୍ତ୍ତନ କରିବା ମନ୍ତ୍ରିମଣ୍ଡଳରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନେକ ସମୟରେ ଆବଶ୍ୟକତା ଥାଏ। କିନ୍ତୁ ନବୀନ ପଟ୍ଟନାୟକ ଜଣେ ନର୍ମାଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ଯେମିତି ମୁଦୁଲି କହୁଛନ୍ତି ଦଳରେ କିଏ ହେବ ସେଇଟା ନବୀନ ପଟ୍ଟନାୟକଙ୍କ ଛଡ଼ା ଦ୍ୱିତୀୟ ଲୋକ କିଏ ଜାଣିପାରିବ ନାହିଁ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଦୀର୍ଘ ସମୟ ଧରି ରହିଆସିଛି, ଯେମିତି ଶ୍ରୀଯୁକ୍ତ ସିଂ କହୁଛନ୍ତି ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଗୋଟେ ସୂଚନା ମିଳିଛି, ବୋଧହୁଏ ବିଜୁ ଜନତା ଦଳର ଯେଉଁ ପପୁଲାରିଟି ଥିଲା, ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଥିଲା, ସେ ପପୁଲାରିଟି କମୁଛି। ଯଦି ଫର୍ମୁଲା ହେବ ଯିଏ ପଞ୍ଚାୟତ ନିର୍ବାଚନରେ ଯିଏ ଖରାପ କରିଛି, ତାହେଲେ ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ସରିଆ, ଯୋଗେନ୍ଦ୍ର ବେହେରା, ଦେବୀ ମିଶ୍ର, ଲାଲବିହାରୀ ହେମ୍ରିକା, ସୁଦାମ ମାରାଣ୍ଡି, ନିଜେ ସ୍ପିକର ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ଆଙ୍କୁ ତ ବଦଳାଇବା ପାଇଁ ପଡ଼ିବ। ତେଣୁ ଫର୍ମୁଲା ପଞ୍ଚାୟତ ନିର୍ବାଚନରେ ହାରିବା ବୋଧହୁଏ ହେଇପାରିବ ନାହିଁ। ଯେଉଁ ନବୀନ ପଟ୍ଟନାୟକର ଯେଉଁ ୟୁଏସ୍ପି ଅତୀତ ଦିନମାନଙ୍କରେ ରହିଛି, ୟୁଏସ୍ପି ହେଉଛି ଯାହା ନାଁରେ ଅଭିଯୋଗ ଆସିଲା ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦିଅ, ଇଏ ତ ନବୀନ ପଟ୍ଟନାୟକଙ୍କର ୟୁଏସ୍ପି। ବୋଧହୁଏ ନବୀନ ପଟ୍ଟନାୟକଙ୍କର ଲମ୍ବା ରାଜନୈତିକ ଯାତ୍ରାରେ ନବୀନ ପଟ୍ଟନାୟକ ସେ ଫ୍ରିଡମ୍କୁ ନିଜ ହାତରୁ ହାତ ଛଡ଼ା କରିଲା ଭଳିଆ ସିଚୁଏସନ୍ ମୋତେ ଦେଖାଯାଉଛି। ଏଇଥିପାଇଁ ବହୁତ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, କରପ୍ସନ୍ର ଅଭିଯୋଗ ଆସିଛି, ସେ ଅଭିଯୋଗ ସତ୍ତ୍ୱେ ନବୀନ ପଟ୍ଟନାୟକ ତାଙ୍କୁ କାଢି ନାହାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅଲଗା ରୂପ, ଯାହା ନାଁରେ ଅଭିଯୋଗ ଆସିଲା ତାକୁ ଟଲରେଟ୍ କରିବେନି। ମୋତେ ଲାଗୁଛି ଦୁଇଟା ଜିନିଷ ଏ ଯେଉଁ ଯଦି ପରିବର୍ତ୍ତନ କରିବା ପାଇଁ ସୂଚନା ଦେଇଛନ୍ତି, ଦୁଇଟା ତାଙ୍କ ଆଗରେ ସମସ୍ୟା ରହିବ। ଏକ, ଯେଉଁ ଜନାଧାର ନବୀନ ପଟ୍ଟନାୟକ ରଖୁଥିଲେ ସେ ଜନାଧାର କେଉଁଠି କମିଛି? ନବୀନ ପଟ୍ଟନାୟକ 1 ନମ୍ବର ଦଳ ହୋଇଛନ୍ତି ସତ, କିନ୍ତୁ 7ଟି ଜିଲ୍ଲାରେ ତାଙ୍କର ମ୍ୟାକ୍ସିମମ୍ ବିଜୟ ହୋଇଛି, ଆଉ 7ଟି ଜିଲ୍ଲା 8ଟି ଜିଲ୍ଲା ଅଛି ଯେଉଁଠି ପ୍ରଦର୍ଶନ ନୈରାଶ୍ୟଜନକ ହେଇଛି। ଏଇ ଯେଉଁ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଫ୍ରିଡମ୍ ତାଙ୍କ ଆଗରେ କମ୍ ଅଛି, ଯାହାକୁ ଚାହିଁଲେ ତାକୁ ବାହାର କରିଦେବାର ଯଦି ତାଙ୍କ ପାଖରେ ସେଇ ଯେଉଁ ପଲିଟିକାଲ୍ ୱିଲ୍ ଥାଆନ୍ତା ପୂର୍ବରୁ ଯାହା ଥିଲା,
बोध हुए करप्शन अभियोग आउ क्या काढ़ी सारी थांते पाखे फ्रीडम कम अच्छी दुई तांको आगरे पूर्वर जो हडल थिला राजनैतिक हडल आज दिन में से राजनैतिक हडल रो उच्चता भी बढ़ी तेणु उभय को जेतेबळे देखिबा सेतेबळे नवीन पटनायक जो पुरुणा ट्रैक रेकर्ड अच्छी से आधार रे जहाँ को चाहिले ताकू करिवे बोध हुए से पॉलिटिकल फ्रीडम रु नवीन पटनायक टिके बाहर को जाउछन। हाँ एक सत नवीन पटनायक राजनैतिक इतिहास नहीं किए मित्र नहांती कि तांकर किए शत्रु नहांती ये जो आडभांटेज नवीन पटनायक पाखे अच्छी आउ से अपहंच होती दलय नेता मानक तेणु ये परिप्रेक्षी एक्जाक्ट फोरकास्ट करवा ये हो पारे ये हबनी बोध हुए नवीन पटनायक सरकार परिवर्तन फॉर्मूला ड्रिविल हो पार ना तेणु ये जो परिप्रेक्षी परिवर्तन तो सूचना आसी जेहेतु हडल आगे बड़ अच्छी आउ फ्रीडम कम अच्छी ये परिप्रेक्षी फॉर्मूला ड्रिविन हबनी एक स्पष्ट फॉर्मूला ड्रिविन हम ना एक जना पड़े प्रशांत बाबू एक सहमत हे ना जो कथ सहित संजय जेना उठेले एक विगत तीन टर्म जो कथ देखे शैडो ऑफ करप्शन करप्शन छवि पड़ता जो मंत्री मानक हटे दि जाऊला एक अनेक बहु मान बड़ बड़ चेहरा भी जाती सामना कर पारिना किंतु यही थर चतुर्थ पाली सरकार ने से कथाटा कड़े अदृश्य हो जाए तो विपिन सिंह कहते दुई वर्ष बदलुला ମାନେ ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ ଯେ ଦୁଇ ବର୍ଷରେ ଥରେ ଅଢ଼େଇ ବର୍ଷ ତିନି ବର୍ଷ ସେମିତି କିଛି ସମୟ ଚାଲିଯାଇନି ଏବଂ ଏବେ ଏ ଯେଉଁ କଥା କହୁଛନ୍ତି ତା ତ ମଧ୍ୟ ଦେଖିବାର ଅଛି ଯେଉଁ ଅଭିଯୋଗ ଆସେ ବିଭିନ୍ନ ମନ୍ତ୍ରୀମଣ୍ଡଳରେ ରହି ଯେଉଁମାନେ ରହନ୍ତି ବିଧାୟକ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅଭିଯୋଗ ଆସିବା ଗୋଟେ ସ୍ୱାଭାବିକ କଥା ତାର ମଧ୍ୟ ଗମ୍ଭୀରତା ଅଛି କେତେ ଗମ୍ଭୀରତା ଅଛି ତା କଥାର ଅଭିଯୋଗର କେତେ ବାସ୍ତବତା ଅଛି ତାକୁ ମଧ୍ୟ ଦେଖାଯାଇପାରେ ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତା ହିସାବରେ ସେ ଦେଖିଛନ୍ତି ଗମ୍ଭୀରତା ଯଥେଷ୍ଟ ଅଛି ସେ ଅତୀତରେ ପରିବର୍ତ୍ତନ କରିଛନ୍ତି ସ୍ୱାଭାବିକ କଥା ଏବଂ ଯେତେବେଳେ ସେ ନିହାତି ଦେଖିବେ ଏଟାର ଆବଶ୍ୟକତା ଅଛି ସେ ନେତା ବିଷୟରେ ନିଶ୍ଚିତ କରିବେ କାରଣ ଦଳ ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ କଥା ଶାସନ ଚଳାଇବା ହେଉଛି ବଡ଼ କଥା ତେଣୁ ଏଠି ଆମେ ଦେଖିବା ଏ ଯେଉଁ ପଞ୍ଚାୟତ ନିର୍ବାଚନ ଗୋଟେ କଥା କୁହନ୍ତୁ ଆପଣ କହିଲେ ପଞ୍ଚାୟତ ନିର୍ବାଚନ କଥା ପଡ଼ିଛି ଆମର କେତେକ ଷ୍ଟେଟରେ ଖରାପ ହେଇଛି ଏ ଯେଉଁ ଜିଲ୍ଲାରେ ଠିକ ଅଛି ମାନ୍ୟବର ଆମର ଗୁଜୁରାଟରେ ନରେନ୍ଦ୍ର ମୋଦି ଯେଉଁଠି ନେତା ତାଙ୍କର ମଧ୍ୟ ପଞ୍ଚାୟତ ନିର୍ବାଚନ ସିରିୟସଲି ଖରାପ ହେଇଥିଲା ତାକୁ କ'ଣ ସେଇ ଆଧାରରେ ଆଜିକା ଦିନରେ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତିକୁ ତୁଳନା କରାଯାଇପାରେ କି ନା ଆମେ ଭାବମୂର୍ତ୍ତି କଥା କହୁନୁ ଆମେ ଆମେ ସାଙ୍ଗଠନିକ କେତେକ ସାଙ୍ଗଠନିକ କ୍ଷେତ୍ରରେ ତଳ ଲେବୁଲରେ କିଛି ସମସ୍ୟା ସୃଷ୍ଟି ହେଇଥାଏ ଯାହାକୁ ଆମେ ଠିକ ଭାବରେ କେତେକ ସ୍ଥାନରେ ନେଇପାରିନୁ ସେଥିପାଇଁ ଗୁଜୁରାଟ ସହିତ ଆପଣ ନରେନ୍ଦ୍ର ମୋଦି ଦେଶର ନେତା ଏବଂ ସେ ଜାତୀୟ ନେତା ଆପଣ ନବୀନ ପଟ୍ଟନାୟକ କେବଳ ଗଞ୍ଜାମ ସହିତ ସୀମିତ ରଖିବେ ସେ ରାଜ୍ୟର ନେତା ନୁହନ୍ତି ଗୋଟେ ନୁହଁ ସେ କଥା ନୁହଁ ଆଉ ତାଙ୍କ ନାଁ ଯଦି ଆପଣ ନରେନ୍ଦ୍ର ମୋଦି ଗୁଜୁରାଟ ସହିତ ଯୋଡୁଛନ୍ତି ନବୀନ ପଟ୍ଟନାୟକ ଗଞ୍ଜାମ ସହିତ ଯୋଡିବେ ମୁଁ ତ କହିବା କଥା ଆପଣ କହିବେ ଯେହେତୁ ସେ ଗଞ୍ଜାମର ପ୍ରତିନିଧିତ୍ୱ କରୁଛନ୍ତି ସେଥିପାଇଁ ଭଲ ହଉଛି ବାକି ଜିଲ୍ଲାରୁ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁନାହାନ୍ତି ସେଥିପାଇଁ ଖରାପ ହଉଛି ଜିଲ୍ଲାରେ ଯେ ଖରାପ ରେଜଲ୍ଟ ରହିଛି ସେ କଥା ବି ନୁହଁ ବାକି ଜିଲ୍ଲାରେ ମଧ୍ୟ ଭଲ ରେଜଲ୍ଟ ରହିଛି ନାଇଁ ଯୋଉଠି ଖରାପ ହେଇଛି ଖରାପ ଜାଗାରେ ହେଇଛି ସେଠି ଆଞ୍ଚଳିକ ସମସ୍ୟା ଥାଇପାରେ ନାଇଁ ଠିକ ଅଛି ଆମେ ସେ ପ୍ରସଙ୍ଗ ବୁଝିପାରେ ନାଇଁ ଆପଣ ସେ ଯୋଉ ତୁଳନାତ୍ମକ ଦଉଛନ୍ତି ଗୁଜୁରାଟରେ ଖରାପ ଏଇଥିପାଇଁ କହିଲି ଯେ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଗୋଟେ ନେତାର ଗୋଟେ ନେତୃତ୍ୱର ମାପକାଠି ନୁହଁ ଆପଣ ଏକଥାରେ ସହମତ ହେବେ ନା ନାହିଁ ଯୋଉ କଥା ସହିତ ସଞ୍ଜୟ ଜେନା ଉଠେଇଲେ ମାପକାଠି ବଦଳି ଯାଇଛି ଯୋଉ ୟୁଏସପି ଥିଲା ଯୋଉ ନାଁରେ ନବୀନଙ୍କର ପରିଚିତ ଥିଲା ସ୍ୟାଡୋ ଅଫ୍ କରପ୍ସନ୍ କରପ୍ସନ୍ ଛାଇ ପଡ଼ିଲେ ହଟେଇ ଦେଉଥିଲେ ବର୍ତ୍ତମାନ ସେଥିରୁ ବାହାରି ଯାଇଛନ୍ତି ଆଜି ମଧ୍ୟ ଓଡ଼ିଶାବାସୀଙ୍କର ଭରସା ଅଛି ବିଶ୍ୱାସ ଅଛି ନବୀନ ପଟ୍ଟନାୟକ କରପ୍ସନକୁ ଟଲରେଟ୍ କରନ୍ତିନି ଏବଂ ଟଲରେଟ୍ ନବୀନ କରପ୍ସନ କରିଥିବା ଲୋକ ନିଶ୍ଚିତ ଭାବରେ ତାର ପରିଣାମ ଭୋଗିବ ଏକଥା ସେ ଅତୀତରେ ଦେଖେଇଛନ୍ତି ପରିଣାମ ଭୋଗିବ ନ ଭୋଗିବ କିନ୍ତୁ ଭୋଗେଇ ଦିଅନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ପ୍ରଶ୍ରୟ ଦିଅନ୍ତି ସେ ତ ବିପିନ ସିଂ ଏଇଟା ଗୋଟେ ପରିବର୍ତ୍ତନ ଆସିଲା ନାହିଁ ନାଇଁ ଶୁଣନ୍ତୁ ମୁଁ ମାନେ ପ୍ରଶାନ୍ତ ବାବୁ ଯୋଉ କଥାଟା କହିଲେ ତାର ଦୁଇଟା କଥା ପ୍ରଥମ ଯୋଉଟା କହିଲେ ଯେ ବିଜେଡି ଯୋଉ ଶଙ୍ଖ ଚିହ୍ନ ଆପଣ ଯୋଉଟା ଆମେ ଉଠେଇଥିଲେ ଆଉ ନବୀନ ପଟ୍ଟନାୟକ ନାଁରେ ଭୋଟ ତାହେଲେ 147 ଯାଇ ଯାଇଛନ୍ତି ବିଶ୍ୱରେ ଏମିତି କୌଣସି ନେତା ଅଛନ୍ତି ମୋତେ ଗୋଟେ ପ୍ରଶାନ୍ତ ବାବୁ କୁହନ୍ତୁ ବିଶ୍ୱରେ କ'ଣ ବଡ଼ ବଡ଼ ସବୁ ନେତା ନାହାନ୍ତି ଲୋକ ଜନପ୍ରିୟ ନେତା ନଥିଲେ କ'ଣ ସିଏ ଯାହାକୁ ପ୍ରାର୍ଥୀ ଦେଲେ କ'ଣ ସମସ୍ତେ ଜିତନ୍ତି ସେଇଟା ତ ଆମେ କହୁଛୁ ସେ ନା ନା ତା ମାନେ ନୁହଁ ଯେ ସେ ଲୋକପ୍ରିୟ ନେତା ନୁହନ୍ତି ତାଙ୍କ ନାଁରେ ଭୋଟ୍ ନାହିଁ ନିଶ୍ଚିତ ତେଣୁ 117 ଆସିବାଟା ଗୋଟେ ଛୋଟିଆ କଥା ନୁହେଁ
117 ଜଣ ବିଧାୟକ ଆପଣ ଜିତିକି ଆସିଲେ 147 ଆସନରୁ, ଏଇଟା କ'ଣ କ'ଣ ଲୋକପ୍ରିୟତାର କାରଣ ନୁହଁ? ଲୋକପ୍ରିୟତା ଇଏ ନୁହଁ, ତାପରେ କ'ଣ 147 ଜଣ ଆପଣ ଆସିଥାନ୍ତେ? ଯାହାକୁ ଛିଡ଼ା କରିଦେଲେ, ଯେଉଁଟା ବି କହୁଛନ୍ତି ସେଇଟା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା। ଆଉ ଯେଉଁଗୁଡ଼ା ତାର କଥା ଉଠୁଛନ୍ତି, ସେଇ ଲୋକପ୍ରିୟତା ନେଇକି ହିଁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପଛରେ ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ତାଙ୍କୁ ମୁହଁରେ କିଛି କହୁନାହାନ୍ତି ଯେ ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି। ସେଇଥିପାଇଁ ଆପଣମାନେ ତାଙ୍କ ମୁହଁରେ ସାହସ କରିପାରୁନାହାନ୍ତି କିଛି ଜିନିଷ ଭୁଲ ହେଲେ ବି କହିବା ପାଇଁ, କି ତାଙ୍କୁ ଦର୍ଶାଇବା ପାଇଁ ଯେ ଆପଣଙ୍କର ଏଇ ଜାଗାରେ ଭୁଲ ଅଛି। ଏମିତି କୌଣସି ବିଜେଡ଼ିର ନେତା ନାହାନ୍ତି ଯେ ନବୀନ ପଟ୍ଟନାୟକ ସାମ୍ନାରେ ଯାଇକି ଛିଡ଼ା ହେଇକି କହିବେ ଯେ ଏଇ ଜିନିଷଟା ଭୁଲ ହେଲା, ଏଇ ଜିନିଷଟା, ଏଇ ଯେଉଁ ରଣକୌଶଳଟା ଆପଣମାନେ ଯେଉଁ ସମସ୍ତେ ଆପଣମାନେ କହିଲେ ନବୀନ ବାବୁ ନଯିବାଟା ଭୁଲ ହେଲା, କେତେ ଜଣ ପରେ କହିଲେ, କାହିଁକି ସେତେବେଳେ କହିପାରିଲେ କି? ନବୀନ ପଟ୍ଟନାୟକଙ୍କୁ ଯାଇକି ଭେଟିକି କେହି କହିଛନ୍ତି ଯେ ଆପଣ କାହିଁକି ଗଲେନି ପ୍ରଚାର କରିବନି, କିଏ ଆପଣଙ୍କ ରଣକୌଶଳ ନିର୍ଦ୍ଧାରଣ କରିଥିଲା? ତେଣୁ ଭୁଲ ଯେଉଁଠି ହେଉଛି, ଆଉ ଗୋଟେ ଜିନିଷଟା କଥା କହୁଛନ୍ତି, ଯେଉଁ ମନ୍ତ୍ରିମଣ୍ଡଳ କଥା ଆପଣ ଗମ୍ଭୀର କଥା କହୁଛନ୍ତି, ନଳିନୀ ମହାନ୍ତିଙ୍କୁ ଯେତେବେଳେ ଛାୟା ଦୁର୍ନୀତିରେ ବିଦା କରାଯାଇଥିଲା ସେତେବେଳେ ଆପଣ କ'ଣ ଥିବେ ମୁଁ ଜାଣିନି, ବିଜେଡ଼ି ନଳିନୀ ମହାନ୍ତି କଥା ଗୋଟିଏ କଥା କହୁଛନ୍ତି, ସେ ଛାୟା ଦୁର୍ନୀତିରେ କହିଲେ ନଳିନୀ ମହାନ୍ତିଙ୍କ ବିଭାଗର ଯେଉଁ ପୋଲ କାମ ହୋଇଥିଲା ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲା, ସେ ପୋଲ କାମର ବଜେଟ୍ ବି ହୋଇନଥିଲା, ବଜେଟ୍ ଆଲୋକେସନ୍ ବି ହୋଇନଥିଲା, ଦୁର୍ନୀତି ଛାୟା କେଉଁ ବାଟେ ଆସିଲା, ସେ କଣ୍ଟ୍ରାକ୍ଟରକୁ ପଇସା ପେମେଣ୍ଟ ହୋଇନଥିଲା, ତେଣୁ ଦୁର୍ନୀତି ଛାୟା। ତେଣୁ ନବୀନ ବାବୁ କୌଣସି ପ୍ରକାର ସୁଯୋଗ ଗନ୍ଧ ବାହାରିଲେ ଯେ ନଳିନୀ ମହାନ୍ତି ତାଙ୍କର ନିଜର ଯେଉଁ କଣ୍ଟ୍ରାକ୍ଟର ରହିଛି ଦେଇଦେଇଛନ୍ତି, ତା ବାଟରେ କିଛି ହେଇପାରେ। ତେଣୁ କଥାର ଗୁରୁତର ଆଉ ଗମ୍ଭୀରତାକୁ ଦେଖିଲେ ସେ କରୁଛନ୍ତି ଆଉ କରୁନାହାନ୍ତି, ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି ସେଥିରେ ମୁଁ ସହମତ ନୁହେଁ। କାରଣ ଆପଣ ସେହି ଜିନିଷଟାକୁ ଆପଣ ଏବେ ଦେଖନ୍ତୁ, ଏବେ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା, ଫଟୋ ବି ବାହାରିଲା, ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଫଟୋ ବାହାରିଲା, ଆଉ ମନ୍ତ୍ରୀ ନବକଳବରଠୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟିଲାଣି, ଚିଟ୍ଫଣ୍ଡଠୁ ଆରମ୍ଭ କରି ଯେଉଁ ଘଟଣା ଘଟିଲାଣି, ଆ ଦେହରେ କିଛି ଗମ୍ଭୀରତା ନାହିଁ କୌଣସି ପ୍ରକାର, ଇଏ ନାହିଁ। ପ୍ରଶାନ୍ତ ବାବୁ, ମୁଁ ତ କହି ରଖିଛି ସେ ଯେଉଁ ଗମ୍ଭୀରତା କଥା କହୁଛନ୍ତି, ସେ ତ ଅତୀତରେ ଯେତେବେଳେ ଘଟଣା ସବୁ ଘଟିଛି ସେତେବେଳେ ବହୁତ ତର୍ଜମା କରାହେଇଛି, ଆପଣ ଗଣମାଧ୍ୟମରେ ମଧ୍ୟ ବହୁତ ତର୍ଜମା କରାହେଇଛି, କିନ୍ତୁ କଥା ହଉଛି ଅତୀତର କେବଳ ଯେ ଦୁର୍ନୀତିରେ ଯେଉଁ ଉଦାହରଣ ଦେଲେ ମୁଁ ସେ ନାଁ ନେବା ପାଇଁ କୌଣସି ନେତାଙ୍କର ଚାହୁଁନି, ଯେହେତୁ ସେମାନେ ଦିବଂଗତ ହେଲେଣି, କିନ୍ତୁ କଥା ହଉଛି ସେମାନେ ଯେ କେବଳ କରପ୍ସନ୍ ଚାର୍ଜରେ ବିଦା ହେଇଥିଲେ ଆମେ ଏ କଥା କାହିଁ ଭାବିବା? ନେତା ସେ କାହାକୁ ରଖିବେ ମନ୍ତ୍ରୀ, କାହାକୁ ନ ରଖିବେ, କୋଉଟା ଠିକ କୋଉଟା ଭୁଲ, ସେଇଟା ମଧ୍ୟ ତାଙ୍କର ଡିସ୍କସନ ପାଉ। ପ୍ରଶାନ୍ତ ଏଇଠି ଗୋଟେ ସେଇଟା ଯଦି କହିଥାନ୍ତେ ଦେବାଶିଷ ନାୟକଙ୍କୁ ଯେତେବେଳେ ସେ ବିଦା କରିଥିଲେ ସେତେବେଳେ ସେ କହିଲେ ମୋ ତାଙ୍କ ଉପରେ ବିଶ୍ୱାସ ତୁଟି ହେଇଥିଲା, ତାଙ୍କୁ ଦୁର୍ନୀତି କଥା କହିଲେ ତାଙ୍କ ଉପରେ ବିଶ୍ୱାସ, କିନ୍ତୁ କମଳା ଦାସ ପ୍ରଶାନ୍ତ ଯେତେବେଳେ ଇଏ କରିଥିଲେ ଦୁର୍ନୀତି ନେତା ଯେ ସେ କହିନାହାନ୍ତି ଏ କଥା ନୁହେଁ, ସେ ଗୋଟେ ମାର୍କ କରୁଛନ୍ତି, ନହେଲେ ସେ କହିଥାନ୍ତେ ଯେ ମୋର ଆଙ୍କ ଉପରେ ବିଶ୍ୱାସ ନାହିଁ କି ସିମ୍ପଲ ମୋର ବ୍ୟକ୍ତିଗତ କାରଣ ଥାଏ, ଦୁର୍ନୀତି କଥାଟା ସେ କହିଲେ ନା। ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯିଏ ଦାୟିତ୍ୱରେ ଅଛନ୍ତି ରେସ୍ପନ୍ସିବିଲିଟି ଲୋକ ସେ କହୁଛନ୍ତି ନା, ତାଙ୍କ କଥା ଗୁରୁତ୍ୱ ଦେବା। ନେତା ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ ସେଟା କେବଳ ଗୋଟିଏ ଦୃଷ୍ଟିକୋଣ ଚିନ୍ତା କରାଯାଏନି, ଅନେକ ଦୃଷ୍ଟିକୋଣ ଚିନ୍ତା କରାଯାଏ ବେଳେବେଳେ, ସେଟାକୁ ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଏଇ ଯେଉଁ ତାଙ୍କର ୟୁଏସ୍ପି ଥିଲା ସ୍ୟାଡୋ ଅଫ୍ କରପ୍ସନ୍ ସେଇଟା ହଟିଛି। ନବୀନ ପଟ୍ଟନାୟକ ଦୁର୍ନୀତିକୁ ଟଲରେଟ୍ କରନ୍ତିନି, ଯୋଉ ଥିଲା ସେଇଟା ଆଉ ନାହିଁ ନବୀନ ପଟ୍ଟନାୟକଙ୍କ ସହିତ, ଯେ ନବୀନ ପଟ୍ଟନାୟକ ଦୁର୍ନୀତିକୁ ଟଲରେଟ୍ କରନ୍ତିନି, ପ୍ରଶ୍ନ ଦିଅନ୍ତି ନା ନା। ଆଜି ପର୍ଯ୍ୟନ୍ତ ମଧ୍ୟ ସେଥିରେ ଓଡ଼ିଶାବାସୀ ଏକମତ ଯେ ନବୀନ ପଟ୍ଟନାୟକ କରପ୍ସନକୁ ନବୀନ ପଟ୍ଟନାୟକର ଯୋଉ ଇମେଜ୍ ଲମ୍ବା ସମୟ ଧରି ରହିଆସିଛି, ନା ସେ କରପ୍ସନ୍ କରନ୍ତି ନା କରପ୍ସନ୍ କରିଥିବା ଲୋକକୁ ଟଲରେଟ୍ କରନ୍ତି। ଇଏ ନିର୍ବାଚନରେ ଚିଟ୍ଫଣ୍ଡ ଦୁର୍ନୀତି ଏକ ପ୍ରସଙ୍ଗ ହେଇଥିଲା, ଅନ୍ୟାନ୍ୟ ପ୍ରସଙ୍ଗ ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଯଦି ପପୁଲାର ଅଛନ୍ତି, ଏକ ନମ୍ବର ଦଳ ଅଛି ବିଜୁ ଜନତା ଦଳ, କିନ୍ତୁ ଏକଥା ମାନିବା ପାଇଁ ପଡ଼ିବ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଧାନସଭାରେ ଯେତିକି ଭୋଟ ପାଇଥିଲେ ନବୀନ ପଟ୍ଟନାୟକ, ଏ ନିର୍ବାଚନରେ 22,000-24,000 ଭୋଟ କମିଛି ନା ନାହିଁ। ଯେଉଁ ଯେଉଁ ଏରିଆ କଥା କୁହାଯାଉ, ଯେଉଁଟା ବିଜୁ ଜନତା ଦଳର ଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏଇ ଯେଉଁ ଜିଲ୍ଲାମାନଙ୍କରେ ନବୀନ ପଟ୍ଟନାୟକଙ୍କର ଆଉ ବିଜୁ ଜନତା ଦଳ ଯେଉଁ ଗଡ଼, ଆଉ ଯେଉଁ ଜାଗାରେ ମୁଖ୍ୟ ନେତାମାନେ ଅଛନ୍ତି ତାଙ୍କ ଏରିଆରେ, କେଉଁଠି ନା କେଉଁଠି କଂଗ୍ରେସ ଦଳ ତଳକୁ ଯିବା ଆଉ ତୃତୀୟ ଦଳ ବହୁ ଉପରକୁ ଉଠିବା ଆଉ ସିଟ୍ ପାଇବା, ଇଏ ରାଜନୈତିକ ସଙ୍କେତ ଦେଉଛି
କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକର ଓ ବିଜୁ ଜନତା ଦଳର ଯେତିକି ଭୋଟରମାନଙ୍କ ଉପରେ ପକଡ଼ ଥିଲା, ଯେଉଁଠି ବିଜୁ ଜନତା ଦଳ ହାରିଲା ମୁଁ ସେ କଥା କହୁନି, ଯେଉଁ ଜିଲ୍ଲାମାନଙ୍କରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରେ, ସେ ଯେଉଁ ଜାଗାମାନଙ୍କରେ, ସେ ଦେବୀ ମିଶ୍ରଙ୍କ କନଷ୍ଟିଚୁଏନ୍ସି ହେଉ ବା ଡକ୍ଟର ରାଉତଙ୍କ କନଷ୍ଟିଚୁଏନ୍ସି ହେଉ, ଏଇ ଯେଉଁ ଜାଗାରେ ୟୁନିଫର୍ମଲି ନବୀନ ପଟ୍ଟନାୟକ ସମେତ ଯେତିକି ବିଜୁ ଜନତା ଦଳର ମୁଖ୍ୟ ଗଡ଼ ଏରିଆ, ସେ ଜାଗାରେ ବିଜୁ ଜନତା ଦଳର ଭୋଟ କେତେ କମିଛି ନିର୍ବାଚନ କମିଶନ ହିସାବ ଏବେ ସୁଦ୍ଧା ଦେଇନାହାନ୍ତି, କିନ୍ତୁ କିନ୍ତୁ ନବୀନ ପଟ୍ଟନାୟକ ଏରିଆରେ ତ 20,000 ଭୋଟ କମିଛି, ଦେବୀ ମିଶ୍ରଙ୍କ ଏରିଆରେ ତ 50,000 ଭୋଟ କମିଛି, ଡକ୍ଟର ରାଉତଙ୍କ ନିର୍ବାଚନ ମଣ୍ଡଳୀରେ ତ 30,000 ଭୋଟ କମିଛି। ଯଦି ଯାଜପୁର ଜିଲ୍ଲାରେ ପ୍ରଣବ ପ୍ରକାଶ ଦାସଙ୍କ କନଷ୍ଟିଚୁଏନ୍ସିରେ 25,000 ଭୋଟ କମିଛି, ଯଦି ଇଏ କମୁଛି ଇଏ ୟୁନିଫର୍ମଲି ନବୀନ ପଟ୍ଟନାୟକଙ୍କର ଆପିଲ ଓଡ଼ିଶାରେ କମ୍ ହେଉଛି, ଆଉ ନବୀନ ପଟ୍ଟନାୟକଙ୍କର ବିରୋଧରେ ବଢ଼ୁଥିବା ଗୋଟେ ଶକ୍ତି ବୃଦ୍ଧି ହେଉଛି, ଏ କଥା ଯେତେବେଳେ ସତ, ଯେତେବେଳେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ସେତେବେଳେ ବହୁତ କଥାକୁ ଚିନ୍ତା କରିବା, ନିଶ୍ଚିତ ରୂପେ ବହୁତ କଥା ଆସିବ, କେବଳ ଗୋଟିଏ ଇକ୍ୱେସନ ହୁଏତ କାମ ନ କରିପାରେ, ପଞ୍ଚାୟତର ଫେଲ୍ ପାସ୍ ଅନେକ ଇକ୍ୱେସନ ଏଠି ସାମ୍ନାକୁ ଆସିପାରେ, କାହାକୁ ରଖିବେ, କାହାକୁ କାହା ମୁଣ୍ଡରେ ଖଣ୍ଡା ଝୁଲୁଛି ଏବଂ କାହାକୁ ମୁଣ୍ଡରେ ଶିରିପା ବନ୍ଧାଯିବ, ଅନେକ ପ୍ରଶ୍ନ, ଅନେକ ଆଶା ଆଶଙ୍କା ବିଧାୟକମାନଙ୍କ ଭିତରେ, ବିଜୁ ଜନତା ଦଳର ବିଧାୟକମାନଙ୍କ ଭିତରେ, ମନ୍ତ୍ରୀମାନଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୀତ ସଞ୍ଜୟ ଜେନା, ସୀତ ବିପିନ ସିଂ, ସୀତ ପ୍ରସାଦ ମୋଦୀ। ଟାଇମ୍ ଡିବେଟ୍କୁ ଏଇଠି ରଖିବା, ନମସ୍କାର।